ଗୋଟିଏ ଜଙ୍ଗଲରେ ଏକ ଗଛ ଡାଳରେ ଚଢ଼େଇ ରହୁଥିଲା। ପ୍ରତ୍ୟେକ ଦିନ ସକାଳେ ସେ ଜଙ୍ଗଲରେ ବୁଲି ବୁଲି ମିଠା ଫଳ ଖାଇ ସନ୍ଧ୍ୟାରେ ଘରକୁ ଫେରୁଥିଲା। ଏମିତି ଗୋଟେ ଦିନ ଜଙ୍ଗଲରେ ବର୍ଷା ହେଲା। ଚଢ଼େଇ ତା ଘରେ ରହିଥିଲା। ହଠାତ୍ ସେ ଦେଖିଲା, ଗଛ ଡାଳରେ ଗୋଟେ ପାରା ବସିଛି। କହିଲା, "ଆରେ ପାରା ଭାଇ, ତମେ ଏଠି କ'ଣ ପାଇଁ ବସିଛ?" "ମୁଁ କ'ଣ କରିବି? ମୋର ତ ରହିବା ପାଇଁ ମୋ ପାଖରେ ଘର ନାହିଁ। ମୋ ବସା ଭାଙ୍ଗି ଯାଇଛି।" "କିଛି କଥା ନାହିଁ ପାରା ଭାଇ, ତମେ ମୋ ଘରେ ରହିଯିବ।" ଏମିତି କହି ପାରା ଚଢ଼େଇ ତା ଘରକୁ ଗଲେ। ସେଇ ଦିନଠାରୁ ପାରା ସବୁଦିନ ଚଢ଼େଇ ଘରେ ରହିଲା। ସବୁଦିନ ସକାଳୁ 2 ଜଣ ମିଶି ଜଙ୍ଗଲରେ ବୁଲି ଫଳ ଖାଇବାକୁ ଘରକୁ ଫେରୁଥିଲେ। ଗୋଟିଏ ଦିନ ଜଙ୍ଗଲରେ ପାରା ଓ ଚଢ଼େଇ ବୁଲୁଥିବା ସମୟରେ ପାରାକୁ ନିଦ ଲାଗିଗଲା। ସେହି ଗଛ ପାଖରେ ଗୋଟିଏ ବିଲେଇ ଶୋଇଥିବାର ଦେଖିଲା। ବହୁତ ଖୁସି ହୋଇଗଲା। ବିଲେଇ କହିଲା, "ଆରେ ବା, ମୋତେ ଖାଇବା ପାଇଁ ଗୋଟେ ଭଲ ଜିନିଷ ମିଳିଗଲା।" ସେତିକି ବେଳେ ଚଢ଼େଇ ନଜର ବିଲେଇ ଉପରେ ପଡ଼ିଗଲା। ସେ ହଠାତ୍ ଆସି ପାରାକୁ ଡାକିଦେଲା। ଦୁହେଁ ମିଶି ସେଠାରୁ ଚାଲି ଆସିଲେ।